ନମସ୍କାର। ଆଜି ଆମେ ଗୋଟେ ବହୁତ ମାନେ ସାଧାରଣ କିନ୍ତୁ ଜଟିଳ ଦ୍ୱନ୍ଦ୍ୱ ବିଷୟରେ କଥା ହେବା। ହଁ, ନମସ୍କାର। ଦେଖାଯାଉଛି ବୟସ୍କ ବାପା ମାଙ୍କର ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମଟା ପ୍ରତିବର୍ଷ ଖାଲି ବଢି ବଢି ଚାଲିଛି। ହଁ, ଏଇଟା ବହୁତ ଲୋକ ଅନୁଭବ କରୁଥିବେ। ତ ପ୍ରଶ୍ନ ହେଉଛି, ଏତେ ଟଙ୍କା ଦେଇ ପଲିସି ଚାଲୁ ରଖିବା ନା ନିଜ ସଞ୍ଚୟ ଉପରେ ଭରସା କରିବା, କୋଉଟା ଭଲ? ଆଜ୍ଞା, ଏଇ ପ୍ରଶ୍ନର ଟିକେ ଗଭୀରକୁ ଯିବା ଆଜି। ଆମେ କିଛି ବିଶ୍ଳେଷଣ ଦେଖିଛୁ, ବିଶେଷ କରି ଯେଉଁମାନେ 60-70 ବର୍ଷରୁ ଅଧିକ ବୟସ୍କ, ସେମାନଙ୍କ ସ୍ୱାସ୍ଥ୍ୟ ବୀମାକୁ ନେଇ। ତ ଆମ ଲକ୍ଷ୍ୟ ହେଲା ଏହାକୁ କେବଳ ମାନେ ଭାବନା ଦୃଷ୍ଟିରୁ ନୁହେଁ, ବରଂ ପୁରାପୁରି ବ୍ୟବହାରିକ ଭାବେ ଦେଖିବା। କେତେବେଳେ ପ୍ରିମିୟମ ଦେବା ଠିକ୍ ଆଉ କେତେବେଳେ ଅନ୍ୟ କିଛି ଭାବିବା ଦରକାର। ବିଲକୁଲ। ତେବେ ମୂଳ କଥା ହେଲା, ଯେତେବେଳେ ବର୍ଷକୁ 40,000, 50,000, ଏମିତିକି 70,000 ଟଙ୍କା ପ୍ରିମିୟମ ଯାଉଛି, ହଁ, ବହୁତ ବେଶୀ। ସେତେବେଳେ ଏଇଟା କେତେ ଲାଭଦାୟକ ରହୁଛି? ଏହା ବଦଳରେ ସେଇ ପଇସା ସଞ୍ଚୟ କରିକି ମାନେ ଡାକ୍ତରଖାନା ଖର୍ଚ୍ଚ ଉଠେଇ ହବ କି? ହଁ, ଏକ ଭଲ ପ୍ରଶ୍ନ। ତ ପ୍ରଥମେ ବୁଝିବା, ବୟସ ବଢିଲେ ଏ ପ୍ରିମିୟମ ଏତେ ବଢେ କାହିଁକି? ଦେଖନ୍ତୁ, ଏହାର କାରଣ ବହୁତ ସିଧା। ବୟସ ଯେତେ ବଢିବ, ସ୍ୱାସ୍ଥ୍ୟ ସମସ୍ୟା ହବାର ଆଶଙ୍କା ସେତେ ବେଶୀ। ହଁ, ସେଟା ତ ସତ। ଆଉ ହସ୍ପିଟାଲ ଯିବା, କ୍ଲେମ୍ କରିବାର ସମ୍ଭାବନା ବି ବଢିଯାଏ। ତ ବୀମା କମ୍ପାନୀମାନେ ଏଇ ଯୋଉ ବଢୁଥିବା ରିସ୍କଟା ଅଛି, ସେଇଟାକୁ ଦେଖିକି ହିଁ ପ୍ରିମିୟମ ବଢାନ୍ତି। ଏଇଟା ଗୋଟେ ପ୍ରକାର ଗାଣିତିକ ହିସାବ, ବୁଝିଲେ? ଏଇଠି ମତେ ଲାଗୁଛି ଯୁବପିଢି ପାଇଁ ଗୋଟେ ବଡ ଶିକ୍ଷା ଅଛି, ନା? ହଁ, ନିଶ୍ଚୟ ଅଛି। ଯୋଉମାନେ ଏବେ ଧରନ୍ତୁ 25ରୁ 45 ଭିତରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଜରୁରୀ କଥା ହେଲା, ଯେତେ ଜଲ୍ଦି ପାରିବେ ଗୋଟେ ଭଲ ହେଲ୍ଥ ଇନ୍ସୁରାନ୍ସ ନେଇଯାଆନ୍ତୁ। କମ ବୟସରୁ ନେଲେ ପ୍ରିମିୟମଟା କମ୍ ରହିବ ଆଉ ଆଗକୁ ଯାଇ ଏଇ ଯୋଉ ବେଶୀ ପ୍ରିମିୟମର ବୋଝ, ସେଥିରୁ ବହୁତ ମାତ୍ରାରେ ରକ୍ଷା ମିଳିପାରେ। ଏଇଟା ଗୋଟେ ମାନେ ମାନେ ଦୂରଦୃଷ୍ଟିର କାମ। ଠିକ କଥା। ଆଚ୍ଛା, ଏବେ ପୁଣି ବୟସ୍କଙ୍କ କଥାକୁ ଆସିବା। କୋଉ ପରିସ୍ଥିତିରେ ଆମେ ଭାବିବା ଯେ ଆଉ ପ୍ରିମିୟମ ଦେବାନି, ସେ ବିକଳ୍ପକୁ କେବେ ଗମ୍ଭୀରତାର ସହ ନେବା? ମୁଖ୍ୟତଃ ଯେତେବେଳେ ଦିଟା ଜିନିଷ ଏକାଠି ହୁଏ। ଗୋଟେ ହେଲା ପ୍ରିମିୟମଟା ବହୁତ ବେଶୀ ବଢିଗଲା, ଆଉ ଦ୍ୱିତୀୟରେ ପଲିସିର କଭରେଜରେ ବହୁତ କଟକଣା ଲାଗିଗଲା, ଯେମିତିକି କୋ ପେମେଣ୍ଟ। ଆଚ୍ଛା, କୋ ପେମେଣ୍ଟ ମାନେ? ମାନେ ଯେତେ ବିଲ୍ ହେଲା, ତାର ଗୋଟେ ଅଂଶ, ଧରନ୍ତୁ 10% କି 20%, ଆପଣଙ୍କୁ ନିଜ ପକେଟରୁ ଦେବାକୁ ପଡ଼ିବ। କିମ୍ବା ଥାଏ ସବ୍ ଲିମିଟ୍, ମାନେ ଅଲଗା ଅଲଗା ରୋଗ ପାଇଁ କିମ୍ବା ଖର୍ଚ୍ଚ ପାଇଁ ଗୋଟେ ସୀମା ଧାର୍ଯ୍ୟ ଥାଏ। ତା ଉପରକୁ ଗଲେ କମ୍ପାନୀ ଦବନି। ବୁଝିଲି। ତ ଏମିତି ସ୍ଥିତିରେ କିଛି ନିଷ୍ପତ୍ତି ନେବା ଆଗରୁ ଭଲ କି ହିସାବ କରିବା ନିହାତି ଦରକାର। ଆପଣ ଏଇ ଯୋଉ ସୀମା ବା ହିଡେନ୍ ଲିମିଟ୍ସ କଥା କହିଲେ, ସେଟାକୁ ଟିକେ ଅଧିକ ବୁଝାଇବେ କି? ହଁ, ନିଶ୍ଚୟ। ଗୋଟେ ବହୁତ ସାଧାରଣ ଉଦାହରଣ ହେଲା ରୁମ୍ ରେଣ୍ଟ କ୍ୟାପ୍। ଧରନ୍ତୁ ଆପଣଙ୍କ ପଲିସିରେ ଲେଖା ହେଇଛି ଯେ ଦିନକୁ ରୁମ୍ ଭଡ଼ା ପାଇଁ ସର୍ବାଧିକ 5,000 ଟଙ୍କା ମିଳିବ। କିନ୍ତୁ ଆପଣ ଯୋଉ ହସ୍ପିଟାଲରେ ରହିଲେ, ସେଠି ରୁମ୍ ଭଡ଼ା ଦିନକୁ 8,000 ଟଙ୍କା। ଓହୋ, ବେଶୀ ହେଇଗଲା। ହଁ, ତ ଏଠି କଣ ହୁଏ, କମ୍ପାନୀ କେବଳ ସେ ରୁମ୍ ଭଡ଼ାର ଫରକ 3,000 ଟଙ୍କା କାଟିବନି। ଅନେକ ସମୟରେ ବାକି ଯେତେ ଖର୍ଚ୍ଚ ହେଇଥିବ, ଯେମିତି ଡକ୍ଟର ଫିସ୍, ନର୍ସିଂ ଚାର୍ଜ, ସେସବୁକୁ ବି ସେଇ ଅନୁପାତରେ କମ୍ କରିଦେଇପାରେ। ହେଁ, ଏମିତି ବି ହୁଏ? ହଁ, ହେଇପାରେ। ମାନେ ଧରନ୍ତୁ ରୁମ୍ ଭଡ଼ା ଯଦି ଆପଣ ଯୋଗ୍ୟତାଠୁ 50% ବେଶୀ ନେଲେ, ତାହେଲେ ପୁରା ବିଲ୍ରୁ କିଛି ଅଂଶ କାଟି ଦିଆଯାଇପାରେ। ସେମିତି ଆଉ କିଛି ଥାଏ, ଯେମିତି ହାର୍ଟ ଅପରେସନ ପାଇଁ ଏତିକି ଲକ୍ଷ ଟଙ୍କା ଯାଏ ମିଳିବ, କିଡନୀ ଚିକିତ୍ସା ପାଇଁ ଏତିକି ଯାଏ, ଏମିତି ବି ସବ୍ ଲିମିଟ୍ ଥାଏ। ବାପରେ! ତେବେ ଖାଲି ପଲିସିର ମୋଟ କଭରେଜ କେତେ ଲକ୍ଷ ଅଛି, ସେଟା ଦେଖିଦେଲେ ହବନି? ନା, ଆଦୌ ନୁହେଁ। ତେବେ ମୂଳ କଥା ହେଲା, ଆମେ ଯେତିକି ପ୍ରିମିୟମ ଦଉଛେ, ତା ବଦଳରେ ସତରେ କେତେ ଟଙ୍କାର କଭରେଜ ଆମକୁ ମିଳିପାରିବ ଯଦି ଦରକାର ପଡେ, ସେଇଟା ହିସାବ କରିବା ନିହାତି ଦରକାର। ଏକଦମ ଠିକ୍ କହିଲେ। ସେଇଟା ହିଁ ପ୍ରକୃତ କଥା। ଆଉ ଏଇଠି ଆସୁଛି ସେ ବିକଳ୍ପ କଥା, ମାନେ ଗୋଟେ ସ୍ୱଚିକିତ୍ସା ପାଣ୍ଠି ବା ନିଜସ୍ୱ ମେଡିକାଲ ଫଣ୍ଡ ତିଆରି କରିବା। ଆଚ୍ଛା, ସେଇଟା କେମିତି? ଆପଣ ପ୍ରତିବର୍ଷ ଯୋଉ ପ୍ରିମିୟମ ଦଉଛନ୍ତି, ଧରନ୍ତୁ 40-50 ହଜାର ଟଙ୍କା, ସେ ପଇସା ନ ଦେଇ ତାକୁ ବଞ୍ଚେଇକି ଗୋଟେ ଅଲଗା ଜାଗାରେ ଜମା କରିବା କିମ୍ବା ଭଲ ଜାଗାରେ ନିବେଶ କରିବା, ଯେମିତିକି ସେଇ ପଇସାଟା କେବଳ ଡାକ୍ତରଖାନା ଖର୍ଚ୍ଚ ପାଇଁ ହିଁ ରହିବ। କିନ୍ତୁ ଏମିତି ନିଜ ପାଣ୍ଠି ବନେଇବା କେତେ ବାସ୍ତବବାଦୀ? ଯଦି ଭଗବାନ ନ କରନ୍ତୁ ହଠାତ୍ ଗୋଟେ ବଡ଼ ଧରଣର ଅସୁସ୍ଥତା ଆସିଲା, ଖର୍ଚ୍ଚ ହେଲା 5-7 ଲକ୍ଷ ଟଙ୍କା, ସେତେବେଳେ ଏ ପାଣ୍ଠି କ'ଣ ଯଥେଷ୍ଟ ହବ? ଆଉ ଯୋଉ ଇନ୍ସୁରାନ୍ସ କମ୍ପାନୀର କ୍ୟାସଲେସ୍ ସୁବିଧା ମିଳେ, ସେମିତି ସହଜ ହବ କି ଏଟା? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ। ନିଶ୍ଚିତ ଭାବେ ସେ ରିସ୍କଟା ରହିଛି। ନିଜ ପାଣ୍ଠିନେ ଏ ଡର ଅଛି ଯେ ବଡ଼ ଖର୍ଚ୍ଚ ହେଲେ ପଇସା ନଣ୍ଟ ହେଇପାରେ। ହଁ, ଏଇଟା ଗୋଟେ ହିସାବର କଥା। ଆପଣ କେତେ ପ୍ରିମିୟମ ବଞ୍ଚଉଛନ୍ତି, ଆପଣଙ୍କର ନିଜର ଆର୍ଥିକ ସ୍ଥିତି କେମିତି, ଏସବୁ ଦେଖିକି ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ଯୋଉ କ୍ୟାଶଲେସ୍ କଥା କହିଲେ, ସେଇଟା ନିଶ୍ଚୟ ଗୋଟେ ବଡ଼ ସୁବିଧା। ହଁ, ସେଇଟା ତ ବହୁତ ସାହାଯ୍ୟ କରେ। ନିଜ ପାଣ୍ଠିରୁ ଖର୍ଚ୍ଚ କଲା ବେଳେ ସେ ସୁବିଧା ମିଳିବନି। ତେଣୁ ଏଇଟା ବ୍ୟକ୍ତିଗତ ପରିସ୍ଥିତି ଆଉ ରିସ୍କ ନେବା କ୍ଷମତା ଉପରେ ବହୁତ ନିର୍ଭର କରେ। ଆଚ୍ଛା, ଆଉ ଯେଉଁମାନେ ବହୁତ ବୟସ୍କ, ମାନେ 80-85 ବର୍ଷ କି ତାଠୁ ବି ଅଧିକ, ସେମାନଙ୍କ କ୍ଷେତ୍ରରେ କ'ଣ? ତାଙ୍କ ପାଇଁ ପଲିସି ଚାଲୁ ରଖିବା କେତେ ଦୂର ଠିକ୍? ଏଇଟା ଆହୁରି ବି ଜଟିଳ ପ୍ରଶ୍ନ, କାରଣ ଏତେ ବେଶୀ ବୟସରେ ଅନେକ ସମୟରେ ଦେଖାଯାଏ ଯେ କ୍ଲେମ୍ ବିଭିନ୍ନ କାରଣରୁ ମିଳେନି ବା କମ୍ ମିଳେ। ଓହୋ, କାହିଁକି? ସେଇ ଆଗରୁ ଯୋଉ କଥା ହଉଥିଲେ, କ୍ୟାପ୍ ବା ସୀମା ଲାଗିଥାଇପାରେ, କିମ୍ବା ପଲିସିରେ କିଛି ଏକ୍ସକ୍ଲୁଜନ ଥାଇପାରେ। ଏକ୍ସକ୍ଲୁଜନ ମାନେ? ମାନେ କିଛି ନିର୍ଦ୍ଦିଷ୍ଟ ରୋଗ ବା ପରିସ୍ଥିତି ଯାହା ପାଇଁ କମ୍ପାନୀ ଆଦୌ କ୍ଲେମ୍ ଦବନି ବୋଲି ଆଗରୁ ଲେଖିଥାଏ। ଆଉ ଏତେ ବୟସରେ ଆଗରୁ ଥିବା ରୋଗ ସବୁ ବେଶୀ ଜଟିଳ ହେଇଯାଇଥାଏ। ହଁ, ତ ପଲିସିର ସର୍ତ୍ତ ଅନୁସାରେ ସେ ସବୁ କଭର ନ ହେଇପାରେ। ତେଣୁ ଏହି ବୟସରେ ପଲିସି ଚାଲୁ ରଖିବାର ଉପଯୋଗିତାକୁ ବହୁତ ସତର୍କତାର ସହ ପୁଣି ଥରେ ବିଚାର କରିବା ଦରକାର। ତାହେଲେ ମୋଟାମୋଟି ଭାବେ ଆଜିର ଆଲୋଚନାରୁ ଏଇଟା ସ୍ପଷ୍ଟ ଯେ ବୟସ୍କ ବାପା ମାଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ଚାଲୁ ରଖିବା କି ନାହିଁ, ସେ ନିଷ୍ପତ୍ତିଟା କେବଳ ମାନେ ଭାବି ଦେଇ ନେଲେ ହବନି। ନା, ଆଦୌ ନୁହେଁ। ପଲିସିର ସବୁ ସର୍ତ୍ତ, ଲୁଚି ରହିଥିବା ସୀମା, କେତେ ପ୍ରିମିୟମ ଦିଆହଉଛି, ସତରେ କେତେ କଭରେଜ ମିଳିବ, ଆଉ ନିଜର ଆର୍ଥିକ ସ୍ଥିତି, ଏ ସବୁକୁ ଭଲ ଭାବରେ ଦେଖି ତଥ୍ୟକୁ ଆଧାର କରି ନିଷ୍ପତ୍ତି ନେବା ଦରକାର। ଏକଦମ ଠିକ କଥା। ଆଉ ଶେଷରେ ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା କରିବା ଭଳି ପ୍ରଶ୍ନ ଛାଡ଼ି ଯାଉଛି। ହଁ, କୁହନ୍ତୁ। ଏ ଯୋଉ ନିଷ୍ପତ୍ତି ନେବା କଥା ଆମେ କହୁଛୁ, ଏଥିରେ ଖାଲି ଟଙ୍କା ପଇସାର ହିସାବ ଛଡ଼ା ଆଉ କ'ଣ ଅଣ ଆର୍ଥିକ କଥା ସବୁ ଗୁରୁତ୍ୱପୂର୍ଣ୍ଣ? ଆଚ୍ଛା, ଯେମିତିକି? ଯେମିତିକି ଗୋଟିଏ ଇନ୍ସୁରାନ୍ସ ପଲିସି ଥିଲେ ମନକୁ ଗୋଟେ ଶାନ୍ତି ମିଳେ, ସେଇଟା ଗୋଟେ କଥା। ହଁ, ସେଇଟା ବଡ଼ କଥା। ଆଉ ଜରୁରୀ ବେଳେ କ୍ଲେମ୍ ପ୍ରକ୍ରିୟାଟା କେତେ ସହଜ ହେବ ବନାମ ନିଜ ପାଣ୍ଠିରୁ ଖର୍ଚ୍ଚ କରି ପରେ ତାକୁ ସମ୍ଭାଳିବାର ଯୋଉ ଚାପ, ଏ ସବୁର ବି କିଛି ଭୂମିକା ଅଛି କି? ନିଶ୍ଚୟ ଅଛି। ଏସବୁ ଦିଗକୁ ବି ବିଚାର କରିବା ଜରୁରୀ ମନେ ହୁଏ। ବହୁତ ବଢ଼ିଆ ପଏଣ୍ଟ। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ। ଧନ୍ୟବାଦ।